मृतकଙ୍କ ଟଙ୍କା ଖିଆ ଦଲାଲକୁ କେମିତି ସହୁଚି ଦୈବ ଦାଦନ ଦୁଃଖକୁ ବଳିଗଲା ଅନୁକମ୍ପା ଟଙ୍କା ଖାଇବାର ଯନ୍ତ୍ରଣା ଜି ଥାଉ ଥାଉ ତ ଖାଇଲେ ମଲା ପରେ ବି ଛାଡ଼ିଲେନି ଦଲାଲଙ୍କ ଅନୁକମ୍ପା ହଡ଼ପ ଟଙ୍କା ଚଳୁ ଜିଲ୍ଲାରେ ନିଯୁକ୍ତିର ଅଭାବ କାରଣରୁ ଅନେକ ସମୟରେ ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଆଉ କେତେବେଳେ କୁଲି ମଜୁରୀ କରି ଜୀବିକା ନିର୍ବାହ କରିବା ପାଇଁ ଯାଇଥାନ୍ତି ଦୁର୍ଗମ ଅଞ୍ଚଳବାସୀ କିନ୍ତୁ ଅନେକ ସମୟରେ ଏମାନଙ୍କ ନିରୀହତାର ସୁଯୋଗ ଉଠାଇ ଦଲାଲମାନେ ନିଜର ଫାଇଦା ଉଠାଇଥାନ୍ତି ଏହି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ତାଡ଼ମା ପଞ୍ଚାୟତ ଗୌଡ଼ଖିଲମ ଗାଁରେ ଦାନାନା କାଡ୍ରାକା ଜଣେ ଭୂମିହୀନ ନିରୀହ ଆଦିବାସୀ ତେଣୁ ସେ ପ୍ରତିଦିନ ପେଟ ବାଟଣା ପାଇଁ ମୂଲ ଲାଗୁଥିଲେ ଏବଂ ଏଥିରେ ହିଁ ସେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଉଥିଲେ ହେଲେ ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଏବେ ଦାନାନାଙ୍କ ମୃତ୍ୟୁ ପରେ ଅସହାୟ ଏବଂ ଅନାଟନରେ ଦିନ କାଟୁଛନ୍ତି ତିନି ପିଲାଙ୍କ ସହିତ ସ୍ତ୍ରୀ ଲୁବେ କାଡ୍ରାକା ଲୋକଙ୍କୁ ଆମେ ଏତେ ସଚେତନ ହିଁ କରିପାରିବୁ କାରଣ ମଝିରେ କୌଣସି ପଇସା ହେରଫେର ହବ ନାହିଁ ବୋଲି ହିଁ ତାଙ୍କର ଆକାଉଣ୍ଟକୁ ପଇସାଟି ଯାଉଛି ଆଉ ତାପରେ ବି ଯଦି ଲୋକ କିଛି ଅସୁବିଧା ବଶତଃ ପଇସା ଉଠେଇ କାହାକୁ ଦଉଛନ୍ତି ତ ସେଥିପାଇଁ ସଚେତନତା ଜରୁରୀ ଆମ କାମ ହଉଛି ତାଙ୍କର ଆକାଉଣ୍ଟରେ ପଇସା ପହଞ୍ଚିବ ଆକାଉଣ୍ଟରେ ପଇସା ପହଞ୍ଚିଲା ପରେ ଅଫିସର ଆଉ କୌଣସି ରେସ୍ପନ୍ସିବିଲିଟି ରଖୁ ନାହିଁ ଶ୍ରମ ବିଭାଗର ଦୁଇଟି ବୋର୍ଡ କାମ କରିଥାଏ ଗୋଟିଏ ନିର୍ମାଣ ଶ୍ରମିକ ବୋର୍ଡ ଅନ୍ୟଟି ଅଣସଂଗଠିତ ବୋର୍ଡ ଏହି ମାଧ୍ୟମରେ ଯେଉଁ ଶ୍ରମିକ ରେଜିଷ୍ଟ୍ରେସନ କରିଥିବେ ତାଙ୍କର ଯଦି ମୃତ୍ୟୁ ଘଟେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5,000 ଟଙ୍କା ଏବଂ ଅଣସଂଗଠିତ ବୋର୍ଡରୁ 2,00,000 ଟଙ୍କା ନୋମିନିଙ୍କ ଖାତାକୁ ଯାଇଥାଏ ଦାନାନା କାଡ୍ରାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କର ମୃତ୍ୟୁକାଳୀନ ଶ୍ରମ ବିଭାଗ ବୀମା ବାବଦକୁ 2,00,000 ଟଙ୍କା ତାଙ୍କ ପରିବାରକୁ ମିଳିଥିଲା ଯାହା ତାଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା ଶ୍ରମ ବିଭାଗ ତରଫରୁ ଦାନାନାଙ୍କ ପରିବାର ଶିକ୍ଷିତ ହୋଇନଥିବା କାରଣରୁ ଟଙ୍କା ଉଠାଇବା ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ଯୋଗାଡ଼ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିଥିଲେ ଯାହାର ସୁଯୋଗ ନେଇ ଦଲାଲ ଦାନାନାଙ୍କ ସ୍ତ୍ରୀ ଲୁବେ କାଡ୍ରାକାଙ୍କ ନିକଟରୁ 50,000 ଟଙ୍କା ଲୁଟି ନେଇଥିଲେ ସେହି ଟଙ୍କା ସେ ଶ୍ରମ ଅଧିକାରୀମାନଙ୍କୁ ବାଣ୍ଟିବା ପାଇଁ କହିଥିବା ନେଇ କହିଛନ୍ତି ଲୁବେନା 2,50,000 ମୁଇଁ ଏଟା ନେଇକି ସେ ଲେବର ଅଫିସ ଇଆରେ ବାନ୍ଧିବ ବାଣ୍ଟିବ ମତେ 50,000 ଦେ ବୋଲେ କହିଲେ ମୁଇଁ ଉଠିକି ଦେଇଦେଲା ତିନିଟା ଛୁଆ ମତେ ତିନିଟା ଛୁଆକୁ ମୁଇଁ କେମିତି ବଞ୍ଚିବି କେମିତି ପୋଷିବି ବୋଲେ ଏଟା ତମ ଅଣ୍ଡର ନ କରିଲେ କୁଟର ପଇସା ପାଇଥାନ୍ତ ତୁମ ବୋଲି କହିଲେ ସେଟା ପାଇଁ ଏତେ ଇଏ ତ ଏମିତି କହିଛି ଉଠିକି ଦେଇଦେଲା ଏହିପରି ଭାବରେ ଦୁର୍ଗମରେ ଦଲାଲଙ୍କ କବ୍ଜାରେ ଶ୍ରମିକଙ୍କ ଭାଗ୍ୟ ରହୁଛି ଆଉ ଶ୍ରମିକଙ୍କ ମୃତ୍ୟୁକାଳୀନ ବୀମା ରାଶି ଟଙ୍କା ହଡ଼ପ କରି ନେଉଛନ୍ତି ଦଲାଲମାନେ ଏହିସବୁ ତଦନ୍ତ ସାପେକ୍ଷ ହେବା ଆବଶ୍ୟକ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ